ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଆଉ ବିଶେଷ କରି ସୋସିଆଲ ଆୱାରନେସ୍ ଉପରେ ଏହା ତିଆରି କରାଯାଇଛି। ଦୟାକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସେୟାର ନିଶ୍ଚୟ କରିଦିଅନ୍ତୁ। ଏହି ଭିଡ଼ିଓଟିର ସେୟାର ଆପଣଙ୍କୁ ବହୁତ ଫାଇଦା ପହଞ୍ଚାଇବ। ଆପଣଙ୍କ ପରିବେଶରେ ଏହିପରି ପରିସ୍ଥିତି ତିଆରି କରିବ, ଯାହା ଆପଣଙ୍କୁ ଭବିଷ୍ୟତରେ କାର୍ଯ୍ୟରେ ଲାଗିବ। ଭିଡ଼ିଓଟିକୁ ଦୁଇଟି ପାର୍ଟରେ ତିଆରି କରାଯାଇଛି। ଆପଣ ଦୁଇଟି ଯାକ ପାର୍ଟ ନିଶ୍ଚୟ ଦେଖନ୍ତୁ। ଏହି ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦୁଇଟି ଯାକ ପାର୍ଟ ମିଳିଯିବ। ଆପଣ ଦୁଇଟି ଯାକ ପାର୍ଟ ଦେଖିବା ପରେ ଡିସାଇଡ୍ କରିପାରିବେ ଯେ ଆପଣ କେଉଁ ପାର୍ଟରେ ଅଛନ୍ତି, ଆଉ ଏହି ଭିଡ଼ିଓରୁ ଜାଣିପାରିବେ କି ଆପଣ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି ଆଉ ଆପଣଙ୍କ ଜୀବନର ଗତିବିଧି କିପରି ଚାଲିଛି। ତେବେ ସାଙ୍ଗମାନେ, ସମୟ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା। କହିବାକୁ ଦୁଃଖ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ବର୍ତ୍ତମାନ ସମୟରେ ଯୁବାପିଢ଼ିଙ୍କର ଅବସ୍ଥା ଅତି ଶୋଚନୀୟ ହେବାରେ ଲାଗିଛି। ଭିଡ଼ିଓଟିକୁ ମୁଁ କୌଣସି ବହି ବା ଅନ୍ୟ ଜାଗାରୁ ଦେଖି, ଶୁଣି କିମ୍ବା ପଢ଼ି ତିଆରି କରୁନାହିଁ। ଏହା ମୋର ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସ ଆଉ ଆଜିର ସୋସାଇଟିର କଣ୍ଡିସନକୁ ଦେଖି ତିଆରି କରିବା ପାଇଁ ବାଧ୍ୟ ହେଉଛି। ଏହି ଚ୍ୟାନେଲରେ ପବ୍ଲିଶ ହେଉଥିବା ଅଲମୋଷ୍ଟ ଭିଡ଼ିଓର ଡିସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ଥାଏ, ଆଉ ସେହି ଲିଙ୍କକୁ ଫଲୋ କରି ବହୁତ ଯୁବାପିଢ଼ି ଆମ ସହିତ କଣ୍ଟାକ୍ଟ କରୁଛନ୍ତି। ନର୍ମାଲି କିଛି ସମୟ କଥାବାର୍ତ୍ତା ହେବା ପରେ ସେମାନେ ତାଙ୍କ ସମସ୍ୟାକୁ ମୋ ଆଗରେ ରଖୁଛନ୍ତି। ମୁଁ ସେଇମାନଙ୍କ ସହିତ କିଛି ଦିନ କଥା ହେବା ପରେ ଏହା ଜାଣିପାରିଲି ଯେ ଆମର ୟଙ୍ଗ ମାସ୍ କେତେ ଡିଷ୍ଟ୍ରାକ୍ଟେଡ୍ ଅଛନ୍ତି। ଅଲମୋଷ୍ଟ 70%ରୁ 90%ଙ୍କର ଅବସ୍ଥା କିଛି ଏପରି। କିଛି ପ୍ରେମରେ ଧୋକା ଖାଇବା ପରେ କିପରି ଜୀବନକୁ ଠିକ୍ ଭାବେ ଆଗକୁ ନେଇ ହେବ, ସେହି ବିଷୟରେ ପଚାରୁଛନ୍ତି ତ ଆଉ କିଛି ଝିଅ କିପରି ପଟାଯାଇପାରିବ, ତାର କଳା କୌଶଳ ପଚାରୁଛନ୍ତି। କିଏ ବହୁତ ଟେନସନରେ ଅଛି ତ ଆଉ କିଏ ଏତେ ବିନ୍ଦାସ ଅଛି ଯେ ତା ଲାଇଫରେ କ'ଣ କରିବ, ସେଇ ବିଷୟରେ ଜାଣିପାରୁନାହିଁ। କେତେ ଫ୍ୟାମିଲି ପ୍ରେସରରେ ପୁରା ପାଠ ପଢ଼ି ଚାଲିଛନ୍ତି ତ ଆଉ କେତେ ପାଠ ପଢ଼ିବା ପରେ ବେକାର ହୋଇ ବୁଲୁଛନ୍ତି। ଏହିପରି ବହୁତ ସମସ୍ୟା। ସମସ୍ୟା ବିଷୟରେ କହିଲେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ହେଲେ କ'ଣ କହିବି, କେବଳ 10ରୁ 30% ଏହିପରି ଥିଲେ, ଯେଉଁମାନେ କିଛି ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି। ସଫଳତାର ନିୟମ ଦେଖିବାକୁ ଗଲେ, ଲକ୍ଷ୍ୟ ସହିତ ଆଗକୁ ବଢ଼ିବା ହେଉଛି ସଫଳତାର 100 ପାହାଚ ମଧ୍ୟରୁ ପ୍ରଥମ ପାହାଚ। ତେବେ ମୁଁ ଅନ୍ୟମାନଙ୍କ କଥା କ'ଣ କହିବି, ସେମାନେ କେତେ ତଳେ ଅଛନ୍ତି? ଆଉ ଏହି ଶ୍ରେଣୀରେ ଥିବା ସମସ୍ତ ପିଲାମାନଙ୍କୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଜୀବନରେ ଅଧିକା ନହେଲେ ବି କମ୍ ସେ କମ୍ ଏତିକି ସଫଳ ହୋଇଯାଆନ୍ତୁ, ଯେତିକିରେ ସେ ତାଙ୍କ ମା ବାପାଙ୍କର ସ୍ୱପ୍ନ ପୂରଣ କରିପାରିବେ। ନଚେତ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ତାଙ୍କ ଜୀବନରେ କିଛି ନ କରିପାରନ୍ତି, ସେମାନେ ଆମ ସମାଜର କେଉଁ ଶ୍ରେଣୀରେ ରହିଥାନ୍ତି। ତେବେ ଅଧିକା କଥାକୁ ନ ବଢ଼ାଇ ପାର୍ଟ ଟୁକୁ ଯିବା। ପାର୍ଟ ଟୁରେ ଆମେ କଥା ହେବା, ଯେଉଁମାନେ ଲକ୍ଷ୍ୟ ତିଆରି କରିସାରିଛନ୍ତି ଆଉ ସେହି ଦିଗରେ ଆଗକୁ ବଢ଼ୁଛନ୍ତି, ସେହିମାନଙ୍କୁ ମୁଁ ଏବେଠାରୁ କହି ରଖୁଛି, ସଫଳତା ମାର୍ଗରେ ବହୁତ ଅସ୍ଥାୟୀ ବିଫଳତା ଆସିବ, ଯାହାକୁ ଆମେ ଫଲ୍ସ ଲାଇନ୍ କହିଥାଉ। ସେହି ଫଲ୍ସ ଲାଇନ୍ରୁ କେବେ ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ତାକୁ ଓଭରଟେକ୍ କରି ଆଗକୁ ଚାଲନ୍ତୁ। ଅସ୍ଥାୟୀ ପରାଜୟ ଏଇଥିପାଇଁ ହୋଇଥାଏ, ଆମେ କେବଳ ନଲେଜ ନେଇଥାନ୍ତି, ହେଲେ ତାହାକୁ ପ୍ରପର ଜାଗାରେ ୟୁଟିଲାଇଜ୍ କରିବାର ଜାଣିନଥାନ୍ତି। ଫ୍ରେଣ୍ଡସ୍, ମୋଟିଭେସନାଲ ଭିଡ଼ିଓ କେତେ ବି ଦେଖିନିଅନ୍ତୁ ନା କାହିଁକି, ଆଉ ପଜିଟିଭ୍ ଇନଫର୍ମେସନ୍ କେତେ କଲେକ୍ସନ୍ କରିଦିଅନ୍ତୁ ନା କାହିଁକି, କେତେ ବି ଭଲ କଥା ଶୁଣି ନିଅନ୍ତୁ ଅବା କେତେ ବି ଜ୍ଞାନକୁ ବଢ଼ାଇ ଦିଅନ୍ତୁ, ଏଇସବୁ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଫଳ ଦେବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେସବୁକୁ ନିଜ ଅଭ୍ୟାସରେ ବ୍ୟାବହାରିକ ଉପଯୋଗୀ ନ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ନଲେଜ ଆଉ ଖାଦ୍ୟ ସବୁବେଳେ ନିୟନ୍ତ୍ରିତ ହେବା ଆବଶ୍ୟକ, ନଚେତ୍ ଏହା ଆପଣଙ୍କର ଲାଭ ପ୍ରତିବଦଳରେ ଅଧିକା କ୍ଷତି କରିଦେବ। ଆମେ ଅଲମୋଷ୍ଟ ଟାଇମ୍ କନଫ୍ୟୁଜ୍ ଥାଉ, ଯେପରି କ'ଣ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କେତେବେଳେ ଯିବା ପାଇଁ ଚାହୁଁଛନ୍ତି, ଆଉ ସବୁଠାରୁ ବଡ଼ କୋଶ୍ଚିନ୍ ହେଲା, କାହିଁକି ଯିବା ପାଇଁ ଚାହୁଁଛନ୍ତି? ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କର କାହିଁକି ବା ହ୍ୱାଏ କ୍ଲିଅର ହୋଇଗଲା, ତେବେ ଆପଣଙ୍କର what ଆଉ ହାଉ ଅଟୋମେଟିକ୍ କ୍ଲିଅର ହୋଇଯିବ। ଥରେ ଧ୍ୟାନର ସହିତ ବିଚାର କରନ୍ତୁ, ଆକ୍ଚୁଆଲି ଆପଣଙ୍କୁ କ'ଣ ଦରକାର। ନିଜ ବ୍ରେନ୍କୁ ଗୋଟିଏ କ୍ରିଷ୍ଟାଲ କ୍ଲିଅର ମେସେଜ ଦିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରେନ୍ ଆପଣଙ୍କୁ ସର୍ବଦା ପ୍ରେରିତ କରିବ ସେହି ପ୍ରକାର କାମ କରିବା ପାଇଁ। ଏହା ହେଉଛି ଫ୍ୟାକ୍ଟ। ଅଲମୋଷ୍ଟ ଟାଇମ୍ ଆପଣମାନେ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି ଅନ୍ୟମାନଙ୍କର ଆଚିଭମେଣ୍ଟକୁ ଦେଖି। ବଟ୍ don't forget, ଆପଣ କ'ଣ ଆଚିଭ୍ କରିପାରିବେ, ତାହା 100% ଡିପେଣ୍ଡ କରିଥାଏ ଆପଣଙ୍କ ଉପରେ, ନା କି ଅନ୍ୟମାନଙ୍କ ଉପରେ। ମୁଁ ଜାଣେ, ଅଲମୋଷ୍ଟ ଟାଇମ୍ ନିଜକୁ ବଦଳାଇବାକୁ ପଡ଼ିଥାଏ ଏବଂ ଅପଡେଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଥରେ ବିଚାର କରନ୍ତୁ, କ'ଣ ଯେଉଁ ଜିନିଷକୁ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାକୁ ପାଇବା ପରେ ବଦଳିବା ଠିକ୍ ହେବ, ନା ସିଚୁଏସନ୍ ହିସାବରେ ବଦଳିଯିବା ଠିକ୍ ହେବ? ମୋ ହିସାବରେ ତ ସେହି ଜିନିଷକୁ ପାଇବା ପରେ ହିଁ ବଦଳିବା ଠିକ୍ ହେବ। କାହିଁକି ନା ଆମେ ଯଦି ଆମ ମନକୁ ଫଲୋ କରିବା, ତେବେ ସେ ସବୁବେଳେ ସେଇଆ ଆମ ଦ୍ୱାରା କରାଇବ, ଯେଉଁଥିରେ ତାକୁ ଖୁସି ମିଳିବ। ଦରକାର ପଡ଼ିଲେ ସେ ଆମକୁ ବର୍ବାଦ କରିଦେବା ପରିସ୍ଥିତିକୁ ମଧ୍ୟ ନେଇଯିବ, କିନ୍ତୁ ତାକୁ ଟେମ୍ପୋରାରୀ ଖୁସି ଦରକାର। ଯଦି ତା ଉପରେ ଟିକିଏ ପ୍ରେସର ଆସେ, ତେବେ ତୁରନ୍ତ ସେ ଡିସିସନକୁ ଚେଞ୍ଜ କରିନେବ। ତେଣୁ ମନର ଟେମ୍ପୋରାରୀ ନିଷ୍ପତ୍ତି ଉପରେ ନିର୍ଭର କରନ୍ତୁ ନାହିଁ। ସବୁବେଳେ ନିଜର ବୁଦ୍ଧି ଆଉ ହାର୍ଟର ଡେଡଲି କମ୍ବିନେସନରେ ନିର୍ଣ୍ଣୟ ନିଅନ୍ତୁ। କେବଳ ନିର୍ଣ୍ଣୟ ନେଲେ ରେଜଲ୍ଟ ମିଳିବ ନାହିଁ, ତାକୁ ଅଭ୍ୟାସରେ ବଦଳାଇବାକୁ ପଡ଼ିବ ଆଉ ନିଜ ଲକ୍ଷ୍ୟ ପଥରେ ଆଗକୁ ମାଡ଼ି ଚାଲିବାକୁ ପଡ଼ିବ। ଏବେ ଯାଇ ଆପଣଙ୍କୁ ରେଜଲ୍ଟ ମିଳିବ। ସାଙ୍ଗମାନେ, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି ନାହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହା କରନ୍ତୁ, ସେୟା କରନ୍ତୁ। କେବଳ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏହି ଭିଡ଼ିଓକୁ ସେଇମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ ଯେଉଁମାନଙ୍କୁ ଏହି ଭିଡ଼ିଓର ନିହାତି ଆବଶ୍ୟକ ରହିଛି। ଏହା ଆପଣମାନଙ୍କର ଆଉ ଆମର ସମସ୍ତଙ୍କର ଲାଭ କରିବ। ମୁଁ ନିଜ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଭିଡ଼ିଓଟିକୁ ପେସେନ୍ସ ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।